ବିବାହ ଦିନ ବର୍ଷା ହେବା ଶୁଭ ନା ଅଶୁଭ? କଣ ରହିଛି ଲୋକମାନ୍ୟତା? କଣ କହେ ବାସ୍ତୁ? ବିବାହ ଦିନରେ ବର୍ଷା ହେଲେ ଲୋକେ ଚିନ୍ତିତ ହୋଇପଡ଼ନ୍ତି। ସବୁ ଅସୁବିଧା ହୋଇଗଲା ଭଳି ମନେ କରନ୍ତି। କିନ୍ତୁ ବର୍ଷା ହେବା ବେଶ ଭଲ। ଏହା ଗରମ ପରିବେଶକୁ ଥଣ୍ଡା କରେ, ପ୍ରଦୂଷଣକୁ ବି କମ୍ କରିଥାଏ। କିନ୍ତୁ ଏହି ବର୍ଷା ଯେତେବେଳେ କିଛି ଜରୁରୀ କାମ କରିବା ପାଇଁ ବାହାରୁଥିବ, ସେତେବେଳେ ଅସୁବିଧା କରାଏ। ବର୍ଷା ଆସିଲେ ଚାରିଆଡେ ଜୀବନ ଆସିଗଲା ଭଳି ଲାଗେ। ସେଥିପାଇଁ ବିବାହ ଦିନ ବର୍ଷା ହେବାକୁ ଶୁଭର ପ୍ରତୀକ ବୋଲି କୁହାଯାଏ। ଏହି ବର୍ଷା ଉଭୟ ବରବଧୂଙ୍କର ଦାମ୍ପତ୍ୟ ଜୀବନକୁ ସୁଖମୟ କରିଥାଏ ଏବଂ ତା ସହ ସନ୍ତାନ ଯୋଗ୍ୟ ମଧ୍ୟ ସୁଖ ବନାଇଥାଏ। କେହି ଲୋକ ମାନନ୍ତି କି ବିବାହ ଦିନ ବର୍ଷା ହେଲେ ଶୀଘ୍ର ସନ୍ତାନ ପ୍ରାପ୍ତ ହୋଇଥାଏ। ଏହା ଏକ ମାନ୍ୟତା କି ବର୍ଷା ହେବା ସ୍ଥିତିକୁ ପ୍ରଜନନ ସହ ଯୋଡ଼ା ଯାଇଥାଏ। ବର୍ଷା ହେଲେ ବିବାହ ଦିନ ଦାମ୍ପତ୍ୟ ଜୀବନରେ ସବୁ ଦୁର୍ଭାଗ୍ୟ ଦୂର ହୋଇଥାଏ ଏବଂ ଜୀବନ ସୁଖରେ ଭରିଯାଏ। ହିନ୍ଦୁ ସଂସ୍କୃତି ଅନୁସାରେ ବିବାହ ଦିନ ବର୍ଷା ହେଲେ ସମ୍ପର୍କ ସୁଦୃଢ଼ ହୋଇଥାଏ। ବର୍ଷା ପାଣିରେ ଭିଜା କନ୍ୟାକୁ ସୌଭାଗ୍ୟବତୀ ବୋଲି କୁହାଯାଏ।